ଆଜି ମୋ ବୋଉ କାକେର ପିଠା ବନେଇଛି। ଆଜି ମୁଁ କାକେର ପିଠା କେମିତି ଖାଇବା ମୁଁ କହିବି ଆପଣଙ୍କୁ। ପ୍ରଥମେ କାକେର ପିଠାଟାକୁ ନାକ ପାଖକୁ ନେବେ। ନାକ ପାଖକୁ ନେଲା ପରେ ତା ବାସ୍ନାଟା ଶୁଙ୍ଘିବେ। ଆହା, କି ମହକମୟ ବାସ୍ନା! ତାପରେ କ'ଣ କରିବେ ନା, କାକେର ପିଠାକୁ ସିଧା ରଖିବେ, ମୁହଁ ପାଖକୁ ନେଇ ଟିକେ କାଉଡ଼ିବେ, କାଢୁ କାଢୁ କରି ଖାଇବେ। ଯଦି ନ ଭଲ ଲାଗିଲା ଆଉ ଟିକେ ମୁହଁକୁ ନେବେ, ଖାଇବେ ଭଲ କରି ଚୋବି ଖାଇବେ, ତାହେଲେ ମଜା ଜାଣିପାରିବେ। ତଥାପି ଯଦି ନ ଭଲ ଲାଗିଲା ଆଜି ମୋ ବୋଉ କାକେର ପିଠା ବନେଇଛି। ଆଜି ମୁଁ କାକେର ପିଠା କେମିତି ଖାଇବା ମୁଁ କହିବି ଆପଣଙ୍କୁ। ପ୍ରଥମେ କାକେର ପିଠାଟାକୁ ନାକ ପାଖକୁ ନେବେ। ନାକ ପାଖକୁ ନେଲା ପରେ ତା ବାସ୍ନାଟା ଶୁଙ୍ଘିବେ। ଆହା, କି ମହକମୟ ବାସ୍ନା! ତାପରେ କ'ଣ କରିବେ ନା, କାକେର ପିଠାକୁ ସିଧା ରଖିବେ, ମୁହଁ ପାଖକୁ ନେଇ ଟିକେ କାଉଡ଼ିବେ, କାଢୁ କାଢୁ କରି ଖାଇବେ। ଯଦି ନ ଭଲ ଲାଗିଲା ଆଉ ଟିକେ ମୁହଁକୁ ନେବେ, ଖାଇବେ ଭଲ କରି ଚୋବି ଖାଇବେ, ତାହେଲେ